ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସମସ୍ତେ ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଏଇଠି ଆମ ଗୁନୁକୁ ନେଇ ଛାତ ଉପରକୁ ଆସିଛି। ଗୁନୁର ମୋର ବୁଲୁଛୁ ଛାତ ଉପରେ। ସନ୍ଧ୍ୟା ହେଇଗଲାଣି, ମୋ ହଜବେଣ୍ଡ ଡ୍ୟୁଟିରୁ ଆସିନାହାନ୍ତି, ସେଥିପାଇଁ ଟାଇମ୍ ପାସ୍ କରିବାକୁ ଟିକେ ଛାତ ଉପରକୁ ପଳେଇ ଆସିଛି। ଗୁନୁ ବି, ବାବା ବାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ, ହାଏ କରିଦଉନ ବାବୁନୁ, ହାଏ କର, ହାଏ କରିଦିଅ ବାବା, ହାଏ କରିଦିଅ, ହାଏ କରିଦିଅ, ଏଲୋ ବାଇଲୋ ବାବୁନୁ ବୁନୁ। ଛାତ ପାଖରେ କେତେ ଜଙ୍ଗଲ ଭଳିଆ ହେଇଛି, ପୁରା ପୁରା ଜଙ୍ଗଲ ଟାଇପ୍ର ହେଇଛି। ସନ୍ଧ୍ୟାବେଳେ ଏଇଠି ଆସିବାକୁ ବି ଡର ଲାଗେ। ଏଠି ଗୋଟେ ନୂଆ ଘର କାମ ଚାଲିଛି, କମ୍ପାନୀଟେ ଖୋଲା ହେବ, ନୂଆ କମ୍ପାନୀଟେ ଏପଟେ। ସେଇଠି ବି ସେଇ ହ୍ୱାଇଟ୍ କଲର୍ ବିଲ୍ଡିଂ ଦେଖାଯାଉଛି, ସେଇ ବିଲ୍ଡିଂରେ ମୋ ହଜବେଣ୍ଡ ଡ୍ୟୁଟି କରନ୍ତି। ଏଠିକି ଗୋଟେ ଝିଅଟା ଆସୁଛି। ଏଇଟା ଆମ ବିଲ୍ଡିଂର ଛାତଟା ହେଲା ଏଇଟା। ମୋ ଧୂପଟା ଉଡ଼ିକି ପଳେଇ ଯାଉଛି। ଗୁନୁ ତା ମାଆର କାଖ ହେଇଛି। ଏଇଠି ଏଇଠି ଯେଉଁ ଗଛଟା ତଳେ ଯେଉଁ ମଲ୍ଲି ଫୁଲ ଗଛଟା ଅଛି, ସେଇ ଗଛଟା, ସେଇ ଗଛଟା, ସେଇ ଗଛରେ ଆଗରୁ ଆମେ ଏଇ ଆଜବେଷ୍ଟ ରୁମ୍ରେ ରହୁଥିଲୁ ନା, ଏଇ ଗଛରେ ମଲ୍ଲି ଫୁଲ ନେଇକି। ଏଠି ବାଙ୍ଗଲୋରରେ ଗଜରାର ବହୁତ ଡିମାଣ୍ଡ, ଗଜରା ସମସ୍ତେ ପିନ୍ଧିବାକୁ ଭଲ ପାଆନ୍ତି ନା, ଏଇଠି ତୋଳିକି ଗଜରା ଗୁନ୍ଥୁଥିଲୁ। ଏବେ ଏବେ ତ ଆମର ବାହାଘର ହେଇଗଲା, ମୁଁ ଏବେ ମୋ ସ୍ୱାମୀଙ୍କ ପାଖରେ ରହୁଛି, ଆଉ ସେଠି ସେ ରୁମ୍ଟା ଛାଡ଼ି ଦେଇଛୁ। ହେଇଥିଲା ଏଇଟା ମୋ ହଜବେଣ୍ଡ ବନେଇଥିଲେ। ୟା ଦେହରେ ସିଏ ମାସେ ଖଣ୍ଡୁ ଜିମ୍ କରିଛନ୍ତି, ତାପରେ ଏଟାରେ ଆଉ ଜିମ୍ କଲେନି, ଏଇଟା ଆଣି ଛାତ ଉପରେ ଫୋପାଡ଼ି ଦେଇଛନ୍ତି। ଏଇଠି ଛାତ ଉପରେ କିଏ ଗୋଟେ ଗୋଟେ ଡବାରେ ବ୍ଲଡ଼ ରଖିଛି, ଦେଖନ୍ତୁ ବ୍ଲଡ଼ କିଏ ଗୋଟେ ଭରିକି ଡବାରେ ରଖିଛି। ହଁ, କିଏ ରଖିଛି କିଏ ଜାଣେ। ଏଠି ତ ସବୁ ନେପାଳୀ, ଆସାମ, ଓଡ଼ିଶା, ହିନ୍ଦୀ ସବୁ ମିଶିମାଶି ରହୁଛନ୍ତି, କିଏ କ'ଣ ଲେଖିଛି। ଏଇଟା ସନ୍ଧ୍ୟାବେଳର ଆମ ଛାତର ଦୃଶ୍ୟ, ଛାତର ଦୃଶ୍ୟଟା ଏଇଟା ପୁରା ବଢ଼ିଆ ଦେଖାଯାଉଛି। ପୁରା ଆମର ଛୋଟ ବିଲ୍ଡିଂଟା ନା, ବିଲ୍ଡିଂ ଚାରିପଟେ ବଡ଼ ବଡ଼ ବିଲ୍ଡିଂ, କେବଳ ଆମର ଛୋଟ ବିଲ୍ଡିଂ। ଏଇଟା ଫିନିକ୍ସ ମଲ୍ ଦେଖାଯାଉଛି। ଆମ ଗୁନୁ ଏବେ ଖେଳୁଛି। ହେଲାଣି ଟିକେ ଟିକେ ଥଣ୍ଡା ବି ଲାଗୁଛି। ବାଙ୍ଗଲୋରକୁ ବିଶେଷ ଥଣ୍ଡା ପଡ଼ିନି, କିନ୍ତୁ ଟିକେ ପାହାନ୍ତିଆ ଶୀତ ଲାଗୁଛି। ସନ୍ଧ୍ୟାବେଳେ ବି ଟିକେ ଟିକେ ଶୀତ ଲାଗୁଛି। ଏଇଠି ଭିଡ଼ିଓ କଲାବେଳେ ଗୋଟେ ଲୋକଟେ ଅନଉଛି। ଭିଡ଼ିଓ ତ କେମିତି କ'ଣ କରନ୍ତି ମୁଁ ଜାଣିନି, ନୂଆ ନୂଆ ଭିଡ଼ିଓ କରୁଛି ନା, ଟିକେ କନଫ୍ୟୁଜ୍ ହେଇଯାଉଛି। ଯଦି ମୋତେ କମେଣ୍ଟ କରି ଜଣେଇବେ ଭିଡ଼ିଓ ଭଲ ହେଉଛି ନା ଖରାପ ହେଉଛି। ଏଇ ଯେଉଁ ଗଛଟା, ୟା ନାଁ ହେଲା ବ୍ରହ୍ମକମଳ ଗଛ। ସାଙ୍ଗମାନେ ଏଇଟାକୁ କ'ଣ କୁହନ୍ତି ଓଡ଼ିଶାରେ ମୁଁ ତ ଜାଣିନି, ଏଠି ବାଙ୍ଗଲୋରରେ ଏଇଟାକୁ ବ୍ରହ୍ମକମଳ କୁହନ୍ତି। ଏଇଟାକୁ ମୋ ହଜବେଣ୍ଡ ଯାଇକି ବହୁତ ଦୂରରୁ ଆଣିଥିଲେ, ଲୁଚେଇକି ନେଇକି ପଳେଇ ଆସିଲେ। ଜଣଙ୍କ କତିର ଗଛ ହେଇଥିଲା, ମାଗିଲେ ଦେଲେନି, ଲୁଚେଇକି ନେଇକି ପଳେଇ ଆସିଥିଲେ। ଏଇଟା ଗୋଟେ ପଣସ ଖାଇକି ଏଇଟା ଗୋଟେ ଗଛ ଲଗା ହେଇଛି, ଏଇଟାର ପଣସ ହେଲେ ଆମେ ଖାଇମୁ। ଦୁଇଟା ଗୋଟା ଏଇଠି ଥିଲା, ସେଟାକୁ ଭାଙ୍ଗି ଯାଇଥିଲା ନା ମଝିରେ ଥରେ, ତାକୁ ପୁଣି ଏଠି ଗୋଟେ ଲଗେଇ ଦେଇଛନ୍ତି। ଛୋଟ ଛୋଟ ଛୋଟିଆ ଛୋଟିଆ ସବୁ ପତ୍ର ସବୁ କଅଁଳିଛି ୟା ଦେହରେ। ୟା ଦେହରେ 12 ବର୍ଷର ଥରେ ଫୁଲ ଫୁଟେ। କି ଗଛ? ବ୍ରହ୍ମକମଳ। ହଁ, ମ ଏଇଟା ମାମୁଁ ଆଣିଥିଲେ, କେଉଁଠି ସିଆଡ଼ୁ କୁଆଡ଼ୁ ଆଣିଥିଲେ ଏଇ ଗଛଟା। ଏଇ ଗଛ କାହାର ଅଛି କମେଣ୍ଟ କରି କହିବେ। ମୁଁ ସମସ୍ତେ ତ କୁହନ୍ତି 12 ବର୍ଷର ଥରେ ଲେଖା ଫୁଲ ଫୁଟେ, କିନ୍ତୁ ମୁଁ ଜାଣିନି ଠିକ୍ ସେ। ବର୍ତ୍ତମାନ ଗଛ ବହୁତ ଛୋଟ ଅଛି। ଏଇ ଚୁଡ଼ି ମୋ ହଜବେଣ୍ଡ ନେଇକି ଆସିଥିଲେ। କାମ ଦିନ ସାରା କାମ କରି ଟାଇମ୍ ହେଲାନି ଖୋଲିବା ପାଇଁ, ଏବେ ଓପନ୍ କରିକି ଦେଖାଉଛି। ଚୁଡ଼ି ଭଲ ହେଇଛି ନା କ'ଣ କମେଣ୍ଟରେ କହିବେ। ଚୁଡ଼ି ତ ବହୁତ ସାଇନିଂ କରୁଛି, ବାକି ପିନ୍ଧିଲେ ଜଣାପଡ଼ିବ ବଡ଼ ହେବ କି ଛୋଟ ହେବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏଇଠି ବ୍ଲଗ୍ଟି ଶେଷ। କାଲି ପୁଣି ଏକ ନୂଆ ଭିଡ଼ିଓ ନେଇକି ପୁଣି ମୁଁ ଆସିବି। ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।